ଆଜି ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତିଙ୍କର ଜନ୍ମବାର୍ଷିକରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଅଭୟା ଲେଖିକା ସଂଗଠନର ଲେଖକ ଓ ଲେଖିକାମାନେ ଶ୍ରଦ୍ଧାସୁମନ ତାଙ୍କ ଚିତ୍ରପଟରେ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ସମ୍ପାଦିକା ଆରାଧନା ଦାସ, ଗାଳ୍ପିକା ସମ୍ମାନୀୟ ଅତିଥି ଶ୍ରୀମତୀ ବାସନ୍ତୀ ମହାନ୍ତି ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀ କୈଳାସ ଚନ୍ଦ୍ର ବେହେରା ତାଙ୍କ ବିଷୟରେ ସ୍ମୃତିଚାରଣ କରିଥିଲେ। କବି ଓ କବୟିତ୍ରୀମାନେ ତାଙ୍କର ସ୍ମୃତିଚାରଣ କରି କବିତା ପାଠ କରିଥିଲେ। ତାଙ୍କ କୃତି ଗୌରବ ଗାନ କରିଥିଲେ ଅରବିନ୍ଦ ସ୍ୱାଇଁ, ଶୋଭାମୟୀ ପତ୍ରୀ, ବନଲକ୍ଷ୍ମୀ ମହାନ୍ତି, ଆରାଧନା ଦାସ, ଲୀଳାମୟୀ ଦାସ, ଜ୍ୟୋତିର୍ମୟୀ ଦାସ, ପୁଷ୍ପଲତା ମିଶ୍ର, ଜ୍ୟୋତ୍ସ୍ନାମୟୀ ଦାସ। ଶେଷରେ ସଭାପତି ଅଭିଭାଷଣ ଦେଇ ଦେବଦର୍ଶିନୀ ଦାସ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଶେଷରେ ସମ୍ପାଦିକା ମହାଶୟ ବେଦ ପାଠ କରିଥିଲେ ଏବଂ ସଭାପତି ମହାଶୟ ଗୋଟିଏ ବାସନ୍ତୀ ଦାସ ଗୋଟିଏ ତାଙ୍କ ବିଷୟରେ କବିତା ପାଠ କରିଥିଲେ। ତୁମ ହାତଗଢ଼ା ଶାନ୍ତି କାନନଟି ଜାତି ହୁଏ ଦେଖି ଧନ୍ୟ, ତୁମ ହାତଗଢ଼ା ଶାନ୍ତି କାନନଟି ଜାତି ଦେଖି ହୁଏ ଧନ୍ୟ, ଦେଖିଲେ ନୟନେ ତା ରୂପ ମାଧୁରୀ କରନ୍ତି ସଭିଏଁ ମାନ୍ୟ। ଓଡ଼ିଆ ଜାତିର ମଙ୍ଗ ଧରିଥିଲେ ଏକଥା ଅଟେ ପ୍ରମାଣ, ଦେଶର ରକ୍ଷକ ଭାଷାର ଶିକ୍ଷକ ଜ୍ଞାନ ଗୁଣୀ ମଧ୍ୟ ଗଣା। ତୁମରି ଚରଣେ କରୁଛି ବନ୍ଦନା ଘେନ ଆମରି ପ୍ରଣାମ, ମଲ୍ଲିକାଶପୁର ଜନ୍ମ ମାଟି ତାଙ୍କ ଲିପିବଦ୍ଧ ସେଇ ଧାମ, ଲିପିବଦ୍ଧ ସେଇ ଧାମ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।